ହିଲ୍ ଟାଉନ୍ ଠାରେ 5 ଡିସମିଲ୍ର ଜେନେରାଲ ପ୍ଲଟ୍। ମୂଲ୍ୟ ଡିସମିଲ୍କୁ ମାତ୍ର 2 ଲକ୍ଷ ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରପର୍ଟିରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରପର୍ଟି ମାନେ ଜାଗା, ଜମି, ଘର, ଦୋକାନ, ଗୋଦାମ କିଣିବା ପାଇଁ କିମ୍ବା ବିକ୍ରି କରିବା ପାଇଁ ଚାହୁଁଥିଲେ ଓ ଭଡ଼ାରେ ଦେବା ପାଇଁ କିମ୍ବା ଭଡ଼ାରେ ନେବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ସହଯୋଗ କରିବୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଅଛୁ 5 ଡିସମିଲ୍ର ଜେନେରାଲ ଜାଗା, ଯାହା ହିଲ୍ ଟାଉନ୍ର ଅମରାପାଲି କ୍ଲାସିକ୍ ହୋଟେଲ ପଛପଟେ ଅବସ୍ଥିତ। ଜାଗାର ଉତ୍ତର ଦିଗକୁ ରାସ୍ତା ସଂଯୋଗ ହୋଇଅଛି। ମେନ୍ ରୋଡ଼ ବା ଷ୍ଟ୍ରିଟ୍ ହାଇୱେ ଠାରୁ ଏ ଜାଗାକୁ ମାତ୍ର 200 ମିଟର ଦୂର ପଡ଼ିବ। ଜାଗାଠାରୁ ସରକାରୀ ମୁଖ୍ୟ ଚିକିତ୍ସାଳୟ ମାତ୍ର 1 କିମି ଦୂର ଅଟେ। ତେଣୁ ଇଚ୍ଛୁକ ବ୍ୟକ୍ତି ଆମ ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ୍ ନମ୍ବରରେ ଶୀଘ୍ର ଯୋଗାଯୋଗ କରିବାକୁ ଅନୁରୋଧ। ଏହିପରି ଭଲ ଭଲ ପ୍ରପର୍ଟି ବିଷୟରେ ଜାଣିବା ପାଇଁ ଆମ ଓଡ଼ିଆ ପ୍ରପର୍ଟି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।